ପ୍ରଶ୍ନଟିକୁ ଦେଖିବା। ପ୍ରଶ୍ନଟି ଏମିତି ଅଛି: 200 to the power 100 plus 301 to the power 207, 535 to the power 637 ଏବଂ 676 to the power 547 ର ଏକକ ସ୍ଥାନର ଅଙ୍କଟି କେତେ? ଆମକୁ ଖୁବ୍ କମ୍ ସମୟ ଲାଗିବ। ତେଣୁ ଆମେ ଦେଖିବା, ଶୂନ ଥିବା ଯେକୌଣସି ସଂଖ୍ୟାର ଏକକ ସ୍ଥାନରେ ଶୂନ ଥିଲେ ତାକୁ ଯେତେ ଥର ମଧ୍ୟ ଗୁଣିଲେ ଶୂନ ହିଁ ଆସିଥାଏ। ଅର୍ଥାତ୍ ଏହାର ଏକକ ସ୍ଥାନରେ ଆସିବ ଶୂନ। ପ୍ଲସ୍ ଯେଉଁ ସଂଖ୍ୟାର ଏକ ଏକକ ସ୍ଥାନରେ ଥାଏ, ତାକୁ ଯେତେ ଥର ବି ଆପଣ ଗୁଣନ୍ତୁ, ତାର ସର୍ବଦା ଏକକ ସ୍ଥାନରେ ହିଁ ଆସିବ ଏକ। ଅର୍ଥାତ୍ ଏଠି ଆସିବ ଏକ। ଠିକ୍ ସେହିଭଳି ଯେଉଁ ସଂଖ୍ୟାର ଏକକ ସ୍ଥାନରେ ପାଞ୍ଚ ଥାଏ, ତାକୁ ଯେତେ ଥର ଗୁଣିଲେ ମଧ୍ୟ ତାର ଏକକ ସ୍ଥାନରେ ମଧ୍ୟ ପାଞ୍ଚ ଆସିବ। ଅର୍ଥାତ୍ 535 ଟୁ the power 637ର ନିଶ୍ଚିତ ଭାବରେ ଏକକ ସ୍ଥାନରେ ଆସିବ ପାଞ୍ଚ। ଏବଂ 676, ଠିକ୍ ସେହିଭଳି ଛଅ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଥିବ, ତାକୁ ଯେତେ ଥର ବି ଗୁଣନ୍ତୁ, ତାହା ମଧ୍ୟ ଏକକ ସ୍ଥାନରେ ଛଅ ଆସିବ। ଅର୍ଥାତ୍ 547 ଥର ଗୁଣିଲେ 676କୁ ଏକକ ସ୍ଥାନରେ ଆସିବ ଛଅ। ଅର୍ଥାତ୍ ଆମେ ଦେଖିଲେ ପାଞ୍ଚ ଏକ ଛଅ, ଛଅ 12, 12 ହେଲେ ଏକକ ସ୍ଥାନରେ କିଏ ଆସୁଛି? ଦୁଇ। ତେଣୁ ଆମେ ଏହାର ଉତ୍ତର ଲେଖିଦେଇପାରିବା, ଦୁଇ ଲେଖିଦେଇପାରିବା। ତେଣୁ ଏହାର ଉତ୍ତର ଲେଖିବା, ଆନ୍ସର୍ ହେଉଛି କେତେ ନା ଦୁଇ। ଆଶା କରୁଛି ନିଶ୍ଚିତ ଭାବରେ ଏଇ କଷ୍ଟ ଜଣାପଡ଼ୁଥିବା ସମସ୍ୟାଟି ସହଜ ଲାଗିଥିବ। ଧନ୍ୟବାଦ।